ସ୍କାଏ ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି ତ? ଆମେ ଏବେ ଆସିଛୁ ବାଲିଯାତ୍ରା। ଦେଖନ୍ତୁ ଏତେ ସୁନ୍ଦର ଲୁକ୍, ଦେଖୁଛି ଆପଣମାନଙ୍କୁ ସୁନ୍ଦର ଲୁକ୍। ବଢ଼ିଆ ଆସିଛି, ଏଥର ବାଲିଯାତ୍ରା ପୁରା ବଢ଼ିଆ ହେଇଛି। ଆପଣମାନେ ଯଦି ଆସିନାହାନ୍ତି ହେଲେ ଆସନ୍ତୁ ବୁଲନ୍ତୁ। ଆପଣଙ୍କ ପୁରା ପାଖକୁ ଗଲେ ପୁରା ଲୁକ୍ଟା ହିଁ କରିବି। ଦେଖୁଛି ଆମେ ଆପଣଙ୍କୁ, ମୁଁ ଦେଖଉଛି ପୁରା ଲୁକ୍ଟା। ତମେ ଲୁକ୍ଟା ପୁରା ଦେଖେଇଲ, ଲୁକ୍ଟା ହିଁ ବହୁତ ସୁନ୍ଦର ଲୁକ୍, ବହୁତ ବଢ଼ିଆ ବି ଲାଗୁଛି। ବେଶୀ ଭିଡ଼ ବି ନାହିଁ, ତା ଫ୍ରିରେ ବୁଲୁଛୁ ଆମେ। ଆମେ ଆଈ, ଅଜା, ମୁଁ, ମମି ଆସୁ, ବୁଲିବୁ, ମଜାମସ୍ତି କରିକି ଯିବୁ। ମାମା ଆମ ଭିଡ଼ିଓ ଲାଇକ୍, ସେୟାର୍, କମେଣ୍ଟ କରିବେ। ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।